ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଟୋକା ସଚିନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନଙ୍କ ପାଖକୁ ଆଜି ସୁଭଦ୍ରାର 5000 ଟଙ୍କା ମିଳିବାର ଥିଲା, ମିଳିଯାଇଛି। ପ୍ରାୟ ବହୁତ ଲୋକଙ୍କୁ 5000 ଟଙ୍କା ମିଳିପାରି ନାହିଁ। ବହୁତ ଜଣ ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି। ସେମାନେ କ'ଣ କରିବେ, କେମିତି ପାଇବେ ସେଇ ସୁଭଦ୍ରା ଟଙ୍କା, ସେଇ ବିଷୟରେ ଆଜି ମୁଁ କହିବି ଆପଣଙ୍କୁ। ଯେଉଁମାନେ ବି ପାଇନାହାନ୍ତି, ମନ ଦୁଃଖ କରିବା ଦରକାର ନାହିଁ, କାରଣ ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ପାଇବେ। ଆପଣମାନଙ୍କୁ ମଧ୍ୟ ମିଳିବ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ କହିବି କ'ଣ କରିବାକୁ ପଡ଼ିବ। ଆପଣ ଯଦି ଆପ୍ଲାଏ କରିଦେଇଛନ୍ତି, ତ ଆପଣଙ୍କ ନିଜର ଷ୍ଟାଟସ୍ ଜାଣିବା ପାଇଁ ସୁଭଦ୍ରାର ହେଲ୍ପଲାଇନ୍ରେ ଆପଣ ଫୋନ୍ କରି ପଚାରି ପାରିବେ। ସେମାନେ ମଧ୍ୟ ଆପଣଙ୍କୁ ସହାୟତା କରିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ଆକାଉଣ୍ଟକୁ 5000 ଆସିବ। ସେମିତି କୌଣସି ଲାଷ୍ଟ ଡେଟ୍ ଘୋଷଣା କରାଯାଏ ନାହିଁ। ଆପଣମାନେ ନିଜେ ମଧ୍ୟ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନିଜେ ଆଜି ଉଦ୍ଘାଟନ କଲେ। ତା ପୂର୍ବରୁ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ମଧ୍ୟ ନିଜେ କହିଛନ୍ତି ଯେ ସେମିତି କୌଣସି ନିର୍ଦ୍ଦିଷ୍ଟ ଶେଷ ତାରିଖ କୁହାଯାଇ ନାହିଁ। ତାମାନେ ଆପଣମାନେ ଏବେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପ୍ରଥମ କିସ୍ତି ପାଇପାରିବେ। କୌଣସି ପ୍ରକାରର ଭ୍ରମରେ ବା କୌଣସି ପ୍ରକାର ଭୁଲ କଥାରେ କାହାର ବିଶ୍ୱାସ କରନ୍ତୁନି। ଆପଣମାନଙ୍କ ପାଖକୁ ଆପଣଙ୍କର ପଇସା ଆସିବ। ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। 5000 ଟଙ୍କା ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ମଧ୍ୟ କୁହାଯାଉଛି। ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ଷ୍ଟାଟସ୍ ବା ଆପଣ ଯେଉଁ ସୁଭଦ୍ରା ଯେ ଯୋଜନାରେ ଯେଉଁ ଆପ୍ଲାଏ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆପଣ ସୁଭଦ୍ରା ପୋର୍ଟାଲ ଯେଉଁ ଅଛି, ସେ ପୋର୍ଟାଲରେ ଆପଣ ଗୋଟେ ନମ୍ବର ଦିଆଯାଇଛି, ସେ ନମ୍ବରକୁ କଲ୍ କରିପାରିବେ। ସେଇ ନମ୍ବରରେ କଲ୍ କଲା ପରେ ଆପଣଙ୍କୁ ଆପଣଙ୍କର କ'ଣ ଷ୍ଟାଟସ୍ ବିଷୟରେ ଜଣାପଡ଼ିଯିବ। ଆପଣ ଆପ୍ଲାଏ କରିଛନ୍ତି, କ'ଣ ହେଲା ତା'ର, କେବେ ଆସିବ ପଇସା, କ'ଣ ହେବ, ସବୁ କଥା ଆପଣ ବୁଝିକି ପାଇପାରିବେ। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଆଣି ଦେଖେଇବି। ତ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଯାହାର ଆସିନି, ନିହାତି ରୂପେ ଆସିବ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।